ପୁଣି ଥରେ କହି ରଖୁଛୁ ଯେ ନିର୍ବାଚନ ତାରିଖ ଘୋଷଣାର ଅବ୍ୟବହିତ ପୂର୍ବରୁ ବା ପାଖାପାଖି ଗୋଟିଏ ସପ୍ତାହ ପୂର୍ବରୁ ରାଜନୈତିକ ପାଣିପାଗ ଓଡ଼ିଶାରେ ବେଶ ଉଷ୍ମ ହୋଇଯାଇଛି। ଆଜି ଗୋଟିଏ ଦିନରେ ଗତକାଲି ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ କରି ଫେରିଯାଇଛନ୍ତି ଆଉ ହଠାତ୍ ଆଜି ଗୋଟିଏ ମେଣ୍ଟର ସମ୍ଭାବନା ବେଶ ଉଜ୍ଜ୍ୱଳ ହେଉଛି କାରଣ ଦୀର୍ଘ ଦିନ ଧରି 15 ଦିନରୁ ଅଧିକ ସମୟ ଧରି ବିଜେପି ଆଉ ବିଜେଡ଼ି ଭିତରେ ରାଜ୍ୟରେ ମେଣ୍ଟ ହେବା ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା ସାମାଜିକ ଗଣମାଧ୍ୟମରେ ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା ତାକୁ ଆଜି ବଳ ଯୋଗାଉଛି ଦୁଇଟି ଘଟଣା। ଗୋଟିଏ ଘଟଣା ଯେ ବିଜେପିର ରାଜ୍ୟର ଶୀର୍ଷ ନେତୃତ୍ୱ ଦିଲ୍ଲୀ ଡକରା ପାଇ ଯାଇଛନ୍ତି, ଦିଲ୍ଲୀରେ ସେମାନେ 5ଟା ବେଳେ ଆଲୋଚନା କରିବେ ଏବଂ ତାପରେ ପରେ ହଠାତ୍ ଆଉ ଏକ ଖବର ଆସି ପହଞ୍ଚିଛି ଯେ ଆଜି ଅପରାହ୍ନ 3:30ରେ ନବୀନ ପଟ୍ଟନାୟକ ପ୍ରମୁଖ ନେତାମାନଙ୍କୁ ଛାମୁଆ ନେତାମାନଙ୍କୁ ନିଜ ଦଳର ଡାକିଛନ୍ତି ଗୋଟେ ବୈଠକ ପାଇଁ। ଇଏ କେବଳ ଏକ ସଂଯୋଗ ନହୋଇପାରେ, ଗୋଟିଏ ଦିନରେ ଦୁଇ ରାଜନୈତିକ ଦଳର ଭିନ୍ନ ଭିନ୍ନ ଗୁରୁତ୍ୱପୂର୍ଣ୍ଣ ବୈଠକ ହଠାତ୍ ଯେତେବେଳେ ତାରିଖ ଘୋଷଣା ହୋଇନାହିଁ, ତାରିଖ ଘୋଷଣା ପାଇଁ ଆହୁରି ପାଖାପାଖି ସପ୍ତାହଟିଏ ବାକି ଅଛି, ସେତେବେଳେ କାହିଁକି ଏମିତି ଦୁଇ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି ତାକୁ ନେଇ ଚର୍ଚ୍ଚା ଚାଲିଛି ଆଉ ଏ ଚର୍ଚ୍ଚା ଗୋଟିଏ ଦିଗରେ ଯାଉଛି, ଗୋଟିଏ ଦିଗକୁ ସେ ଚର୍ଚ୍ଚା ସୂଚନା ଦେଉଛି ଯେ ହୁଏତ ବିଜେଡ଼ି ଆଉ ବିଜେପି ଭିତରେ ମେଣ୍ଟ ହୋଇଯାଇପାରେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା ଆମ ସହିତ ବରିଷ୍ଠ ରାଜନୈତିକ ସମୀକ୍ଷକ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ ସ୍ୱାଗତ କରୁଛି। ଆମେ 2000 ମେଣ୍ଟକୁ ଦେଖି ଆସିଛେ, 2000-2009 ପର୍ଯ୍ୟନ୍ତ ମେଣ୍ଟ ଥିଲା, ଗୋଟିଏ ଅପ୍ରୀତିକର ପରିସ୍ଥିତିରେ 2009 ମେଣ୍ଟ ଭାଙ୍ଗିଥିଲା, ସେବେଠାରୁ 9, 14, 19 ତିନିଟି ନିର୍ବାଚନ ଉଭୟ ଦଳ ବିଜେପି ବିଜେଡ଼ି ପରସ୍ପର ବିରୋଧୀ ହୋଇ ଲଢ଼ିଛନ୍ତି, ବିଜେପିର ଉତ୍ଥାନ ହୋଇଛି, ବିରୋଧୀ ଦଳ ପର୍ଯ୍ୟନ୍ତ ଆସିପାରିଛି କଂଗ୍ରେସକୁ ହଟେଇ, ବିଜେଡ଼ି କିନ୍ତୁ ତାର ଆଧିପତ୍ୟ ବଜାୟ ରଖିଛି ଏବଂ 2024 ନିର୍ବାଚନର ଅବ୍ୟବହିତ ପୂର୍ବରୁ ଆଜିର ଘଟଣାକ୍ରମ ଯେ ହଠାତ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ରାଜ୍ୟନେତାଙ୍କୁ ନେଇ ଦିଲ୍ଲୀରେ ବିଜେପିର, ଗୁରୁତ୍ୱପୂର୍ଣ୍ଣ ବୈଠକ ଦଳର ଛାମୁଆ ନେତାଙ୍କୁ ନେଇ ନବୀନଙ୍କର ବିଜେଡ଼ିରେ, ତେଣୁ ଗୋଟିଏ କେଉଁ ନା କେଉଁଠି ଚର୍ଚ୍ଚା ଅଧିକ ହେଉଛି, ଚର୍ଚ୍ଚାକୁ ବଳ ଯୋଗାଉଛି ଯେ ମେଣ୍ଟ ନେଇ ଘୋଷଣା ହୋଇପାରେ କି? ଆପଣ ମଧ୍ୟ ସମାନ ଚିତ୍ର ଦେଖୁଛନ୍ତି କି ରାଜନୈତିକ ଦୃଶ୍ୟପଟରେ? ନାଇଁ, ଏ ତ ମାନେ ଏଥିରେ କିଛି ମୁଁ ବିସ୍ମିତ ହଉନି। ଆଚ୍ଛା, କାରଣ ଗଲା ରାଜ୍ୟସଭା ନିର୍ବାଚନ ଯେତେବେଳେ ଓଡ଼ିଶାରେ ହେଲା, ଯେତେବେଳେ ବିଜେପି ନେତୃତ୍ୱ ଜଣେ ୟୁନିୟନ ମିନିଷ୍ଟରଙ୍କୁ ଅଶ୍ୱିନୀ ବୈଷ୍ଣବଙ୍କୁ ଏଠି ରାଜ୍ୟସଭାକୁ ମନୋନୀତ କଲେ, ଭଲ ଭାବରେ ଜାଣିଛୁତା ରାଜ୍ୟସଭା ବିଧାନସଭାରେ ବିଜେପିର କ୍ଷମତା ନାହିଁ ଜଣେ ରାଜ୍ୟସଭା ସଦସ୍ୟ ପଠାଇବା ପାଇଁ, କିନ୍ତୁ ସଙ୍ଗେ ସଙ୍ଗେ ବିଜେଡ଼ି ତାକୁ ସମର୍ଥନ କରିବା, ସେଥିରୁ କ'ଣ ସୂଚାଇ ଦେଲା ଯେ ଦୁଇ ଦଳ ଭିତରେ ଉଚ୍ଚ ସ୍ତରରେ ନିଶ୍ଚିତ ଭାବରେ ଗୋଟେ ଭଲ ସମ୍ପର୍କ ଅଛି। ସେ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଆପଣ ଗତ ମାସରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ ସମ୍ବଲପୁର, ସେତେବେଳେ ମଧ୍ୟ ଆପଣ କିଛି ସୂଚନା ପାଇଥିଲେ, ସେତେବେଳେ ସେ ରାଜ୍ୟ ସରକାର ବିରୁଦ୍ଧରେ କିଛି ବି କହିନଥିଲେ। ନବୀନ ପଟ୍ଟନାୟକ ସହିତ ସରକାରୀ କାର୍ଯ୍ୟକ୍ରମରେ ଯେଉଁ ଦେଖା ହୋଇଥିଲା ବହୁତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ, ପ୍ରିୟ ମୁଖ୍ୟମନ୍ତ୍ରୀ ମିତ୍ର ମୁଖ୍ୟମନ୍ତ୍ରୀ ବୋଲି କହିଥିଲେ, ରାଜ୍ୟ ସରକାର ବିରୁଦ୍ଧରେ ପଦେଟି କଥା କହିନଥିଲେ, କେବଳ ବିକାଶ ଏବଂ ମୋଦି ଗ୍ୟାରେଣ୍ଟି କଥା କହିଥିଲେ। ଗତକାଲି ଯେଉଁଟା ବିଜୁ ପଟ୍ଟନାୟକ ଜୟନ୍ତୀ ଥିଲା, ସେଦିନ ପ୍ରଧାନମନ୍ତ୍ରୀ ଆସିବା ଏବଂ ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଯାହା ଆପଣ ଦେଖିଛନ୍ତି ବ୍ୟବହାର ଏବଂ ମୁଖ୍ୟମନ୍ତ୍ରୀଙ୍କର ପ୍ରଧାନମନ୍ତ୍ରୀଙ୍କ ପ୍ରତି ବ୍ୟବହାର ଦେଖିଛନ୍ତି, ଆପଣ କ'ଣ ଭାବିବେ ସେଥିରୁ? ସେ ଦୁଇ ଦଳ ଭିତରେ ଶୀର୍ଷ ନେତୃତ୍ୱରେ କୌଣସି ଶତ୍ରୁତା ନାହିଁ, ଆଜ୍ଞା, ସେମାନେ ଗୋଟିଏ ମିତ୍ରତା ଭିତରେ ଅଛନ୍ତି, ଘନିଷ୍ଠ ମିତ୍ରତା ଭିତରେ ଅଛନ୍ତି। ଏ ଘନିଷ୍ଠ ମିତ୍ରତା ଭିତରେ ଥିବା ଅବସ୍ଥାରେ ଯେତେବେଳେ କାଲି ପ୍ରଧାନମନ୍ତ୍ରୀ ଦଳର ଗୋଟିଏ ସଭାରେ ମଧ୍ୟ ଯୋଉଠି ବିଶାଳ ଜନସମାବେଶ ହୋଇଥିଲା ସେଠି ମଧ୍ୟ ଭାଷଣ ଦେଲେ, ଆପଣ ଲକ୍ଷ୍ୟ କରିଥିବେ ସେ ପଦଟିଏ କଥା ରାଜ୍ୟ ସରକାର ବିରୁଦ୍ଧରେ କହିନାହାନ୍ତି, ସେହି ବିକାଶ କଥା, ଗ୍ୟାରେଣ୍ଟି କଥା ଏବଂ ଓଡ଼ିଶା ବିକାଶର କେନ୍ଦ୍ର ହେବ ସବୁ କଥା କହିଛନ୍ତି, ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସରକାରୀ କହିଲେ ଯେ ଆମର ଓଡ଼ିଶାର ବିକାଶରେ ଆମେ ପ୍ରଧାନମନ୍ତ୍ରୀଙ୍କ ସହଯୋଗ କାମନା କରୁଛୁ। ଏ ସବୁ କଥାକୁ ଯଦି ଆପଣ ମିଶେଇ ଦେବେ, ଗୋଟିଏ କଥା ସ୍ପଷ୍ଟ ଯେ ନିର୍ବାଚନ ଆଉ ଯାହା କହିଲେ ଆଉ 5 ଦିନ ଭିତରେ ତ ନିର୍ବାଚନ ତାରିଖ ଘୋଷଣା ହେବ, କିନ୍ତୁ ତା ପୂର୍ବରୁ ଏଇ ଯେଉଁ ପରିବେଶ ହୋଇଛି ସେଥିରେ 2ଟି ଲକ୍ଷ୍ୟ, ମୌଳିକ ଲକ୍ଷ୍ୟ ଥିବା ଜଣାପଡୁଛି। କାଲି ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ଦେଖୁଥିବେ, ତାଙ୍କର ମୁଖ୍ୟ ଫୋକସ୍ ଥିଲା ଲୋକସଭା। ଓକେ, ଶ୍ରୀଯୁକ୍ତ ଦାସ, ଲୋକସଭାରେ ଶ୍ରୀଯୁକ୍ତ ଦାସ ପରବର୍ତ୍ତୀ ପ୍ରଶ୍ନ ମୋର ରହିବ ଆପଣଙ୍କୁ, ଯେ କିଛି ଦିନ ଭିତରେ ଆମେ ଦେଖିଛେ ଯେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ଜୟଦେବ ବିଧାୟକ ଅରବିନ୍ଦ ଢାଲି, ଏମିତି ବିଜେଡ଼ିର ସିଟିଂ MLA ଯେଉଁମାନେ ବିଧାୟକ ଅଛନ୍ତି ସେମାନେ ଦଳ ପରିବର୍ତ୍ତନ କରିଛନ୍ତି, ବିଜେପିକୁ ଯାଇଛନ୍ତି। ତେଣୁ ଅନେକ କିଛି ନେତା ଦଳ ପରିବର୍ତ୍ତନ କରିଛନ୍ତି, ଦଳ ପରିବର୍ତ୍ତନ ପାଇଁ ଆଶାୟୀ ଅଛନ୍ତି, ତ ସେମାନଙ୍କର ଭାଗ୍ୟ ଭବିଷ୍ୟତ ଏବେ କ'ଣ ହେବ? ଅନେକ ଆଶା ଆଶଙ୍କା ଭିତରେ ଅନେକ ନେତା ଥିବେ କି?
କାରଣ 147 ନିର୍ବାଚନ ମଣ୍ଡଳୀରେ ବିଜେପି ବିଜେଡ଼ି ଉଭୟ ଦଳର ସଂଗଠନ ଅଛି, ଗୋଟିଏ ଶାସକ ଦଳ, ଗୋଟିଏ ମୁଖ୍ୟ ପ୍ରମୁଖ ବିରୋଧୀ ଦଳ, ତେଣୁ ସମସ୍ତେ ନିଜ ନିଜ ଅଞ୍ଚଳରେ ସଂଗଠନ କରିଛନ୍ତି, ନିର୍ବାଚନ ବୈତରଣୀ ପାର ହେବା ପାଇଁ ସମସ୍ତେ ଚେଷ୍ଟା କରିଛନ୍ତି, ପାଞ୍ଚ ବର୍ଷ ବା 10 ବର୍ଷ 15 ବର୍ଷ ଧରି ସବୁ କାମ କରିଛନ୍ତି। ମେଣ୍ଟ ହେଲେ କାହାକୁ କେମିତି ଆସନ ଦିଆଯିବ, କାହାକୁ ସନ୍ତୁଷ୍ଟ କରାଯିବ, ଅନେକ ଅସନ୍ତୁଷ୍ଟ ବାହାରିବେ କି, କଂଗ୍ରେସ ଦଳକୁ ଅନେକ ପଳାଇବେ କି, ଏମିତି ଅନେକ ତମାମ ପ୍ରଶ୍ନ ଆସିବ କି ନାହିଁ? ନାଇଁ ନାଇଁ ଆସିପାରେ, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, କିଏ ଗଲା ଢାଲି ଅରବିନ୍ଦ ଢାଲି ଗଲେ, ଏଠୁ ଗଲେ, ସେଠିକି ବିଜେପି କି ଗଲେ, ପ୍ରଶାନ୍ତ ଜଗଦେବ ଗଲେ, ସେଇଟା ଉପରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ନୀତି ନିର୍ଦ୍ଧାରଣ କରୁନି। ଆଜ୍ଞା, ବିଜେପିର କେନ୍ଦ୍ରୀୟ ନେତୃତ୍ୱର ନୀତି ନିର୍ଦ୍ଧାରଣ ହେଉଛି ଯେ ଆସନ୍ତା ନିର୍ବାଚନରେ ସେମାନେ 400 ଲୋକସଭା ଆସନ ବା ବିଜେପି 370 ଯେଉଁ ଭାବୁଛି ସେ ଲକ୍ଷ୍ୟ କିପରି ହାସଲ କରିବ, ସେଇ ଲକ୍ଷ୍ୟ ହାସଲ କରେ। ଓଡ଼ିଶାରେ 21ଟା ଆସନ ଅଛି, ଓଡ଼ିଶାରେ 21ଟା ଯାକ ଆସନ ଯଦି ତାଙ୍କ ସପକ୍ଷକୁ ଆସିବ ଏବଂ ଏଠି କଂଗ୍ରେସ ଗୋଟିଏ ବି ଆସନ ପାଇବନି, ତାହେଲେ ଏଇଟା ଓଡ଼ିଶା ପାଇଁ ତାଙ୍କର ଆଚିଭମେଣ୍ଟ ହେଲା, ବଡ଼ ଆଚିଭମେଣ୍ଟ ହେଲା। କେନ୍ଦ୍ରୀୟ ବିଜେପି ନେତୃତ୍ୱ ସେଇଟାକୁ ଫୋକସ୍ ଦେଉଛି। ରାଜ୍ୟରେ ଆପଣ ବିଜେଡି ନେତୃତ୍ୱ ଦେଖୁଥିବେ, ତାଙ୍କର ମୁଖ୍ୟ ଫୋକସ୍ କ'ଣ? ତାଙ୍କର ଜାତୀୟ ସ୍ତରରେ କୌଣସି ଭାବନା ନାହିଁ, ଜାତୀୟ ସ୍ତରରେ ସେ ନରେନ୍ଦ୍ର ମୋଦିଙ୍କର ଭାବନା ସହିତ ବା କେନ୍ଦ୍ରୀୟ ସରକାରଙ୍କ ଭାବନା ସହିତ ରାଜ୍ୟ ବିଜେପି ନେତୃତ୍ୱ ତାର କେନ୍ଦ୍ରୀୟ ଭାବନାକୁ ଜଡ଼ିତ କରିଛି, କିନ୍ତୁ ରାଜ୍ୟରେ ତାଙ୍କର ଏକମାତ୍ର ଲକ୍ଷ୍ୟ ଯେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ। ଏଇ ଦୁଇଟାଯାକ ଲକ୍ଷ୍ୟ ଭିତରେ କିଛି କଣ୍ଟ୍ରାଡିକ୍ସନ୍ ନାହିଁ, ନବୀନ ପଟ୍ଟନାୟକ ଷଷ୍ଠ ଥର ହୁଅନ୍ତୁ, କିନ୍ତୁ ନରେନ୍ଦ୍ର ମୋଦି ତାଙ୍କର ଯେଉଁ ଲକ୍ଷ୍ୟ ଅଛି ପାର୍ଲାମେଣ୍ଟରେ ସେ ଲକ୍ଷ୍ୟ ହାସଲ କରନ୍ତୁ, ଆ ଭିତରେ କଣ୍ଟ୍ରାଡିକ୍ସନ୍ କିଛି ନାହିଁ। ଏଇ କଣ୍ଟ୍ରାଡିକ୍ସନ୍ ନଥିବା ହେତୁ ଉଭୟ ଦଳର ନେତୃତ୍ୱ ଭିତରେ ବନ୍ଧୁତ୍ୱ ସମ୍ପର୍କ ସ୍ଥାପିତ ହୋଇଛି। ଆପଣଙ୍କର ଦୀର୍ଘ ଅଭିଜ୍ଞତା ଭିତରେ, ସାମ୍ବାଦିକ ଭାବରେ, ରାଜନୀତି ସମୀକ୍ଷକ ଭାବରେ, ଆପଣ କେବେ ଦେଖିଛନ୍ତି କି ପୂର୍ବରୁ ଯେ ଗୋଟିଏ ରାଜ୍ୟରେ ସରକାରୀ ଦଳ ଆଉ ମୁଖ୍ୟ ବିରୋଧୀ ଦଳ ଭିତରେ ଗୋଟିଏ ଗଠବନ୍ଧନ ହେବ ଆଉ ଗୋଟିଏ ମେଣ୍ଟ ହେବ, ଉଭୟ ଶାସନ କ୍ଷମତା ଆସିବେ? କିନ୍ତୁ ଏଥିପାଇଁ ଏ କଥା ଆସୁଛି ଯେ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଯେ ବିଜେଡ଼ି ଆଉ ପ୍ରତିପକ୍ଷ ଭାବରେ ବିଜେପି, ଯେତେବେଳେ ଏଇ ଦୁଇ ଦଳ ଏକାଠି ହୋଇଯିବେ ଆଉ ତୃତୀୟ ପକ୍ଷ ବା କଂଗ୍ରେସର ଶକ୍ତି ଏତେ ନାହିଁ ବା ନିର୍ବାଚନ ପାଇଁ ନିଜକୁ କଂଗ୍ରେସ ଏତେ ପ୍ରସ୍ତୁତ କରିନି, ଯେତେବେଳେ ତିନି ପକ୍ଷ ଭିତରେ ଲଢ଼େଇ ହେଉଥିଲା, କଂଗ୍ରେସ ପଛରେ ପଡ଼ିଯାଉଥିଲା, ଯେତେବେଳେ 1 ଆଉ 2 ମିଶିଯିବେ, 3 ତାକୁ ଟକ୍କର ଦେବ, ଏ ପରିସ୍ଥିତି ଅନ୍ତତଃ ରାଜ୍ୟରେ ନାହିଁ ଏବେ ନିଶ୍ଚିତ ଭାବରେ ନାହିଁ। ଆଜ୍ଞା, ଏ ରାଜ୍ୟରେ ଯଦି ଆପଣ ଦେଖିବେ ଜନମତ ଦେଖିବେ, ମୁଁ ଯେତିକି ମଧ୍ୟ ଚାରିଆଡ଼େ ଯାଉଛି ଏବଂ ପଞ୍ଚାୟତ ନିର୍ବାଚନ ଦେଖନ୍ତୁ, ପୌର ନିର୍ବାଚନ ଦେଖନ୍ତୁ, ଉପନିର୍ବାଚନ ଦେଖନ୍ତୁ, ଆଜ୍ଞା, ରାଜ୍ୟର 80% ଜନମତ 80% ରୁଦ୍ଧ ଜନମତ ଦୁଇଟି ଦଳ ଭିତରେ ସୀମିତ ଅଛି, ସେ ହେଉଛି ବିଜେଡି ଆଉ ବିଜେପି ଜନମତରେ। ଏବଂ ଯଦି ଦୁଇ ଦଳ ଭିତରେ ଯଦି ସମଝୋତା ହେଇଯିବ, ସେଠି ତୃତୀୟ ଦଳ କ'ଣ କରିପାରିବ? କିଛି କରିପାରିବନି। ଆପଣ ଯିଏ କହୁଛନ୍ତି କିଛି ଲୋକ 5% 2% କୋଉଠି କ'ଣ କିଏ ଅସନ୍ତୁଷ୍ଟ ଚାଲିଯାଇପାରନ୍ତି, କିନ୍ତୁ ମୋଟାଲି ଭାବରେ ଜନମତ ଉପରେ ତାର ପ୍ରଭାବ ପଡ଼ିବନି। ଏବଂ ମୁଁ ଯେତିକି ଆ ଭିତରେ ଗତ ମାସକ ଭିତରେ ମୁଁ ଯେତିକି ଅଞ୍ଚଳକୁ ମଧ୍ୟ ଯାଉଛି, ଗୋଟିଏ କଥା ଓଡ଼ିଶାରେ ଦେଖୁଛି, ଓଡ଼ିଶାରେ 2 ଜଣ ନେତାଙ୍କୁ ଲୋକ ମାନୁଛନ୍ତି, ସେ ହେଲେ ନବୀନ ପଟ୍ଟନାୟକ ଆଉ ନରେନ୍ଦ୍ର ମୋଦି। ଓଡ଼ିଶାରେ ବିଜେପିର କୌଣସି ନେତାଙ୍କ ନାଁ ସେ ନେଉନାହାନ୍ତି ବା ବିଜେଡିରେ ନବୀନ ପଟ୍ଟନାୟକ ବ୍ୟତୀତ ଆଉ କୌଣସି ନେତାଙ୍କୁ ଲୋକ ଭାବୁନାହାନ୍ତି ସେ ନେତା ବୋଲି। ନବୀନ ପଟ୍ଟନାୟକ, ତାପରେ ଦ୍ୱିତୀୟ ନେତା ଯିଏକି ଓଡ଼ିଶାରେ ବର୍ତ୍ତମାନ ସବୁଠୁ ଆଦୃତ, ସେ ହେଲେ ନରେନ୍ଦ୍ର ମୋଦି। ଯଦି ଏଇଆ ସ୍ଥିତି ରହିଲା, ସେ ସ୍ଥିତିରେ ସେ ଦିନଙ୍କ ଭିତରେ ଯେତେବେଳେ ବୁଝାମଣା ହେଉଛି, ଆପଣ କ'ଣ ହବ ପରିସ୍ଥିତି ମୋ କୁହନ୍ତୁ? ଆଜ୍ଞା, ସେତେବେଳେ ପରିସ୍ଥିତି କି, ଯେତେବେଳେ କଂଗ୍ରେସର ବହୁତ ଶକ୍ତି ଥିଲା ଏବଂ ଦୁଇ ଦଳ ଯାକ ମେଣ୍ଟ କରିଦେଇଥିଲେ, ସେତେବେଳେ କ'ଣ ପରିସ୍ଥିତି ହେଉଥିଲା? ଅତ୍ୟନ୍ତ ଜୟନୀ ହେଉଥିଲେ, ସେତେବେଳେ ତ କଂଗ୍ରେସର ଯଥେଷ୍ଟ ଶକ୍ତି ଥିଲା। ବର୍ତ୍ତମାନ କଂଗ୍ରେସର ଶକ୍ତି 15-16% ଭିତରେ ସୀମିତ ଅଛି, ତେଣୁ ଏଇ କ୍ଷେତ୍ରରେ ସେମାନଙ୍କ ଭିତରେ ବୁଝାମଣା ବା ଅର୍ଥ ଓଡ଼ିଶାରେ କଂଗ୍ରେସ ଦଳ ଯେଉଁ ଗୋଟିଏ ଲୋକସଭା ଆସନ 2019ରେ ପାଇଥିଲା, ଏଥର ତା ମଧ୍ୟ ହାସଲ କରିପାରିବନି, କେମିତି ପାରିବ? ଆଜ୍ଞା, ଯଦି ଏଇ ଯେଉଁ ଦୁଇ ଦଳ ଭିତରେ ଯେଉଁମାନେ ମୋଦିଙ୍କୁ ଦିଲ୍ଲୀରେ ଦେଖିବାକୁ ଚାହୁଁଛନ୍ତି, ଯେଉଁମାନେ ଏଠି ନବୀନ ପଟ୍ଟନାୟକଙ୍କୁ ଏଠି ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛନ୍ତି, ଏ ଦଳ ଭିତରେ ଯେତେବେଳେ ମିଶ୍ରଣ ହେଇଯାଉଛି, ବୁଝାମଣା ହେଇଯାଉଛି, ସେଠି ତୃତୀୟ ଶକ୍ତି ଉଠିବ କେମିତି? ଆଜ୍ଞା, ଆଚ୍ଛା, ଆଉ ଗୋଟେ କଥା ଆପଣ କେମିତି ଦେଖୁଛନ୍ତି ଯେ ଯେତେବେଳେ 2000 ମସିହାରେ ମେଣ୍ଟ ହୋଇଥିଲା, ଯେତେବେଳେ 2004ରେ ମେଣ୍ଟ ବଳବତ୍ତର ଥିଲା, ସେ ସମୟରେ ବିଜେପିର ଶୀର୍ଷ ନେତୃତ୍ୱ, ବିଶେଷ କରି ଆପଣ ବାଜପେୟୀଙ୍କୁ ଗ୍ରହଣ କରିପାରନ୍ତି, ସେତେବେଳେ ନବୀନ ପଟ୍ଟନାୟକଙ୍କର ଏତେ ତୁଙ୍ଗ ରାଜନୈତିକ ବ୍ୟକ୍ତିତ୍ୱ ଭାବରେ ତାଙ୍କର ପରିଚୟ ଆସିନଥିଲା।
ସେତେବେଳେ ବାଜପେୟୀଙ୍କ ହାତ ଧରି ବା ବିଜେପିର ହାତ ଧରି ବିଜେଡ଼ି ନିର୍ବାଚନ ବୈତରଣୀ ପାର ହୋଇଯାଉଛି ବୋଲି କୁହାଯାଉଥିଲା, ଯଦିଓ ଅନୁକମ୍ପାର ଭୋଟ୍ ଥିଲା ବିଜୁ ପଟ୍ଟନାୟକଙ୍କ ପରେ, ଯଦିଓ ଜନତା ଦଳର ସବୁ ନେତା ପାଖାପାଖି ପଳେଇ ଆସିଥିଲେ ବିଜେଡ଼ିକୁ, କିନ୍ତୁ ଫୋକସ୍ରେ ଥିଲା ବିଜେପି ରାଜ୍ୟ ପାଇଁ ମଧ୍ୟ। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟ ନିର୍ବାଚନ ପରିପ୍ରେକ୍ଷୀରେ ରାଜ୍ୟର ନିର୍ବାଚନ ବୈତରଣୀରେ ବିଜେଡ଼ି ଏତେ ଶୀର୍ଷକୁ ଯାଇଛି ଯେ ବିନା ବିଜେପିରେ ମଧ୍ୟ ସେ ନିର୍ବାଚନ ବୈତରଣୀ ପାର ହେବା ସ୍ଥିତିରେ ଅଛି। ସେଇଭଳି ହେଇପାରେ, ଯାହା ଗଲାଥର ତ ଆମେ ଦେଖିଛେ 2019ରେ ବିଜେପି ସମସ୍ତ ଶକ୍ତି ପ୍ରୟୋଗ କରି ମଧ୍ୟ ଦେଖାଗଲା କ'ଣ, ଲୋକସଭାରେ ବିଜେପି ପ୍ରଥମଥର ପାଇଁ 8 ଲୋକସଭା ଆସନ ହେଲା, କିନ୍ତୁ ବିଧାନସଭାରେ ନବୀନ ପଟ୍ଟନାୟକଙ୍କୁ ବିପୁଳ ସମର୍ଥନ ମିଳିଲା। ଏଇ ଯେଉଁ କଥାଟା ଓଡ଼ିଶା ଲୋକମାନେ ଯେଉଁ ବାର୍ତ୍ତା ଦେଇଛନ୍ତି ତାକୁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ବୁଝିଛନ୍ତି ଏବଂ ଏକଥା ମଧ୍ୟ ବୁଝିଛନ୍ତି, ନବୀନ ପଟ୍ଟନାୟକଙ୍କୁ ସାଙ୍ଗରେ ରଖିଲେ କ'ଣ ହେଉଛି। କାଲି ଯେଉଁ ଫଟୋ ଆପଣ ଦେଖିଛନ୍ତି ଚଣ୍ଡିଖୋଲର ଯେଉଁ ଦୃଶ୍ୟ ଏବଂ ନବୀନ ପଟ୍ଟନାୟକ ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିତରେ ଯେଉଁ ସମ୍ପର୍କ ଲୋକମାନେ ଦେଖିଛନ୍ତି, କ'ଣ ଦେଖିଛନ୍ତି, ସାରା ଭାରତବର୍ଷକୁ କ'ଣ ମେସେଜ ଗଲା। ନବୀନ ପଟ୍ଟନାୟକ ଆଉ ଛୋଟ ହେଇକି ନାହାନ୍ତି, ନବୀନ ପଟ୍ଟନାୟକ ଜାତୀୟ ସ୍ତରରେ ମଧ୍ୟ ଜଣେ ବଡ଼ ନେତା, ଯିଏ ଏତେ ବର୍ଷ ଧରି ଭାରତବର୍ଷ ସର୍ବାଧିକ କାଳ ମୁଖ୍ୟମନ୍ତ୍ରୀ ରହିଥିବା ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଏଇ ଯେଉଁ ବାର୍ତ୍ତା ଗଲା ଯେ ରାଜ୍ୟ ଦେଶରେ ଯିଏ ସବୁଠୁ ଜନପ୍ରିୟ ମୁଖ୍ୟମନ୍ତ୍ରୀ ସିଏ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ସପକ୍ଷରେ ଛିଡ଼ା ହେଉଛି, ଏକଥା ଯେତେବେଳେ ସାରା ଦେଶକୁ ବାର୍ତ୍ତା ଯାଉଛି, ମୋଦି ଯେଉଁ ସାଇକୋଲୋଜିକାଲ ୱାର୍ ଚଳେଇଛନ୍ତି ବିରୋଧୀ ପକ୍ଷରେ, ମୁଁ ଆସୁଛି।